ଜୀବନରେ ଯେତେ ବି ଆଗକୁ ଯାଆନ୍ତୁ ନା କାହିଁକି, କେବେ ବି ଗର୍ବ କରନ୍ତୁ ନାହିଁ, କାହିଁକି ନା ମଣିଷ ପତନର ମୁଖ୍ୟ କାରଣ ଗର୍ବ ହିଁ ହୋଇଥାଏ। ଯଦି କେବେ ସମ୍ପର୍କରେ ଝଗଡ଼ା ହୁଏ, ତେବେ ଚେଷ୍ଟା କରନ୍ତୁ ସେହି ଝଗଡ଼ା ଯେପରି ତୃତୀୟ ବ୍ୟକ୍ତି ପାଖରେ ନ ପଶେ, କାହିଁକି ନା ସମ୍ପର୍କରେ ତୃତୀୟ ବ୍ୟକ୍ତି ପଶିଲେ ସେ ସମ୍ପର୍କ କେବେ ବି ଅଧିକ ଦିନ ତିଷ୍ଠି ରହିନଥାଏ। କାହାକୁ ଦୋଷ ଦେବା ପୂର୍ବରୁ ଥରୁଟିଏ ନିଜକୁ ନିଶ୍ଚିନ୍ତ ପଚାରନ୍ତୁ, ଆପଣ ଯାହା କରିଛନ୍ତି ତାହା ଠିକ୍ କରିଛନ୍ତି ତ? କାହିଁକି ନା ଅନ୍ୟ ଉପରେ ଆଙ୍ଗୁଠି ଦେଖାଇବା ବେଳେ ନିଜ ଆଡ଼କୁ ଚାରୋଟି ଆଙ୍ଗୁଠି ରହିଥାଏ। ତେଣୁ ସବୁବେଳେ ପ୍ରଥମେ ନିଜ ଭୁଲକୁ ଖୋଜିବାକୁ ଚେଷ୍ଟା କରନ୍ତୁ। ପ୍ରକୃତରେ ଜୀବନର ଆନନ୍ଦ ସେହି ଲୋକମାନେ ଉଠାଇ ପାରନ୍ତି, ଯେଉଁ ଲୋକମାନେ ଦୁଃଖ ମଧ୍ୟରେ ବି ସୁଖକୁ ଖୋଜିବାକୁ ଚେଷ୍ଟା କରିଥାନ୍ତି। ସବୁଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।